ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ତ୍ରିକୋଣମିତି ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିଥିଲେ ଆଜି ଆମେ ତ୍ରିକୋଣମିତିର ପ୍ରୟୋଗ ଉପରେ ଆଧାରିତ ଅନ୍ୟ କିଛି ଉଦାହରଣ ଦେଖିବା ଗୋଟିଏ ଗଛଶାଖାରେ ପକ୍ଷୀଟିଏ ବସିଛି ଭୂମି ଉପରେ ଥିବା ଏକ ମୂଷାକୁ ଦେଖୁଛି ଏତିକିବେଳେ ଅବନତି କ'ଣ ତିରିଶ ଡିଗ୍ରୀ ହୁଏ কিন্তু যেতিয়া মূষা কোডি মিটৰ দূৰৰে বা গছ আ চলাই তে কোণ পঁচাছ ডিগ্ৰী হৈ যায় তেবে তুমি ভূমিঠাৰ পক্ষী বছি স্থানৰ উচ্চতা নিৰ্ণয় কৰি পাৰিব আছ দিয়া যোৱা সূচনা অনুসাৰে গোটেই আকৃতি অংকন কৰিবা ধৰি নিজা এম এন ভূমিঠাৰ পক্ষীৰ উচ্চতা যা এচ্ৰে সূচিত কৰিব তথা প্ৰথম স্থিতিৰে যে সে বিন্দু পি সহ দর্শা এই স্থিতি শাখা উপরে বসিতিবা বসি পক্ষী রেখা এবং অনুলম্ব রেখারু উৎপন্ন অবনতি কোণ তিরিশ ডিগ্রি হেব। আকৃতিকে দেখি আমি জানি পে পি এম সর রেখাগুড় এল এম এবং পি এন এক ভূ লম্বরেখা রয়েছে এণু এই স্থিতি আমি কোপার যে কোণ এল এমপি এবং কোণ এমপিএন একা কোণ তেণু সমান হেবে। তথা দ্বিতীয় স্থিতি যেতবে মূষা গছ কোডিয়ে মিটর দূরতা অতিক্রম করে সেতবে অবনতি কোণ পঁয়াশ ডিগ্রি হয়ে যায় ধরে ধরনিয়া যাও বিন্দু ওঠার এন র দূরতা একশ মিটর অংশে দৃষ্টিরেখা এবং অনুলম্বরেখা সহ উৎপন্ন অবনতি কোণ পঁয়চাল ডিগ্রি হয়ে থাকে তেম উপরোক্ত দুইটি স্থিতিরে নিম্ন আকৃতি মি থাকে যিহেতু আমাক ভূমিঠাৰ পক্ষীৰ উচ্চতা নিৰ্ণয় কৰিব ত্ৰিভুজ এম এন পি উপ আলোচনা কৰা ত্ৰিভুজ এম এনপিৰে দেখি পাৰিব যে বাহু এম এন ৰচ তথা বাহু এনপি ৰপ কোডিএ যুক্ত এব ଅତଏବ ସମକୋଣୀ ତ୍ରିଭୁଜ ଏମ୍ଏନ୍ ପିରୁ ମିଳିଥିବା ସୂଚନା ଏବଂ ତ୍ରିକୋଣମିତୀୟ ଅନୁପାତ ସାହାଯ୍ୟରେ ଟ୍ୟାନ୍ ତିରିଶ ଡିଗ୍ରୀର ମୂଲ୍ୟ ଏମ୍ଏନ୍ ବିଭକ୍ତ ଏନ୍ପି ମିଳିଥାଏ ଟ୍ୟାନ୍ ତିରିଶ ଡିଗ୍ରୀରେ ବାହୁ ଏମ୍ଏନ୍ ଏବଂ ଏନ୍ପିର ମୂଲ୍ୟ ସ୍ଥାପନ କରି ସମାଧାନ କଲେ ଏଚ୍ର ମୂଲ୍ୟ କୋଡ଼ିଏ ଯୁକ୍ତ ଏକ୍ସ ବିଭକ୍ତ ରୁଟ୍ ଓଭର୍ ତିନି ମିଳିଥାଏ ଯାହାକି ସମ୍ପୂର୍ଣ୍ଣ ସମାଧାନ ନୁହେଁ କାରଣ ଏଠାରେ ଏକ୍ସ ମାନ ଅଜ୍ଞାତ ରହିଛି ଯାହାକୁ ସମୀକରଣ ଏକରେ ଦର୍ଶାଯାଇଛି ଆସ ଏବେ ତ୍ରିଭୁଜ ଏମ୍ଏନ୍ ଓ ବିଷୟରେ ଆଲୋଚନା କରିବା ତ୍ରିକୋଣମିତୀୟ ଅନୁପାତ ସାହାଯ୍ୟରେ ଆମେ ଦେଖିପାରିବା ଯେ ଟ୍ୟାନ୍ ପଇଁଚାଳିଶ ଡିଗ୍ରୀର ମୂଲ୍ୟ ଏମ୍ଏନ୍ ବିଭକ୍ତ ଏନ୍ ଓ ହେବ ଯେଉଁଠାରେ ଚିତ୍ର ସାହାଯ୍ୟରେ ସମୀକରଣ ସମାଧାନ କଲେ ଏଚ୍ ସମାନ ଏକ୍ସ ମିଳିବ ଯାହାକୁ ସମୀକରଣ ଦୁଇ ଭାବରେ ଦର୍ଶାଇବା ସମୀକରଣ ଏକ ଏବଂ ଦୁଇକୁ ତୁଳନା କରି ସମାଧାନ କଲେ ଏଚ୍ର ମୂଲ୍ୟ କୋଡ଼ିଏ ବିଭକ୍ତ ରୁଟ୍ ଓଭର୍ ତିନି ବିଯୁକ୍ତ ଏକେ ମିଳିବ ଏହାର ପରିମେୟକରଣ କଲେ ଏଚ୍ର ମୂଲ୍ୟ ସତେଇଶ ଦଶମିକ ତିନି ଦୁଇ ମିଳିଥାଏ ତେଣୁ ଆମେ କହିପାରିବା ଯେ ଭୂମିଠାରୁ ପକ୍ଷୀର ଉଚ୍ଚତା ସତେଇଶ ଦଶମିକ ତିନି ଦୁଇ ରହିଛି ଆଜି ଆମେ ତ୍ରିକୋଣମିତୀୟ ପ୍ରୟୋଗ ଉପରେ ଆଧାରିତ ଏକ ଉତ୍ସାହଜନକ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପ୍ରକାରର ପ୍ରଶ୍ନ ସମାଧାନ କରିବା ସମୟରେ ସାଧାରଣତଃ ହେଉଥିବା ତ୍ରୁଟି ବିଷୟରେ ଦେଖିବା